ଚାଲନ୍ତୁ ଗୁଡିଆ ଏବେ ରାଧା ସଜା ହବ ତ ଗେଟଅପ୍ ଦିଆ ହଉଛି ତ ଆପଣମାନେ ଦେଖନ୍ତୁ ସିଏ ତମେ ଚାହାନ୍ତି ତମେ ଚାହାନ୍ତି ତମେ ଖାଲି ଠିଆ ହବ କେମିତି ଦେଖାଯିବ ରାଧା ଆପଣମାନେ ନିହାତି କହିବେ ଚାଲନ୍ତୁ ସେ ପିନ୍ଧି ସାରୁ ତ ଏଇଟା ହିଁ ଶାଢୀରେ ମୁଁ ତାର କରୁଛି ଗେଟଅପ୍ ଶାଢୀରେ ହିଁ ଦିଆ ହବ ରାଧା ଗେଟଅପ୍ଟା ରୁହ କେମିତି ହଉଛି ସେ ହଁ ଏବେ ତ ଚାଲିଲା ହେୟାର ହେୟାର ଟାକୁ ଦେଖନ୍ତୁ କେମିତି ଦବା ଟିକେ ଗେଟର ଦେଖନ୍ତୁ ଆପଣଙ୍କର କୁନି ରାଧା ସଜ ହଉଛି ତ କୋଉଟା କୋଉ ସିନ୍ଥିଟା ଭଲ ଲାଗିବ ତାକୁ ଏଇଟା ଭଲ ଲାଗୁଛି ଦେଖିବା କୋଉଟା ଭଲ ଲାଗୁଛି ଏଇଟା ଦେଖିବା ତ ଏଠି ଲଗେଇଦେଲି ତାପରେ କେମିତି କରିବା ଦେଖିବା ସେଠି ଲଗେଇବୁ ସେ କେମିତି କହୁଛି ଏଇଠି ଗୋଟେ ଲଗେଇ ଦଉ ନା ମୁଁ ତାକୁ ବିନ୍ଦିରେ ହିଁ ଏମିତି ଦଉଛି ଗେଟଅପ୍ଟା କିଛି ନାହିଁ ତା ଭିତରେ ନା ନାହିଁ ଅଛି ପରା ଦେଖ କେମିତି ହଉଛି ଦେଖନ୍ତୁ ରାଧା ଏଠି ଆମର ଫୁଲେଇ ରାଧା କେମିତି ହଉଛି ତା ଟିକେ ଏଇଠି ଚୁଟି କଢା ହେଇଛି ଏମିତି ତାପରେ ଏଇଟା ଦେଖିବା ନାକରୁ
नहीं हबनी तो तापरे कौन केमती होउछि नियति देखैबि तो एति गरे केमती कोन लागछि आ बेसी किछि माने ता को जे दे दिया हमनी हां खाउ से ती हम मुडे लाव राधा देखु कलसी कौन का मुंडे मुंडे देखु राधा गाधे ना कान्हा को केमती लगुच तार गेटअप निहती आप कहे तो साड़ी रे ही तार गेटअप कली गाई दियो कान्हा रे कान्हा